ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଅଭୟଙ୍କ ପରେ ବରିଷ୍ଠ ଆଇ ପି ଏସ୍ ସୁନୀଲ ବନ୍ସଲ ହେବେ ନୂଆ ପୋଲିସ୍ ଡିଜି ମୁଖ୍ୟମନ୍ତ୍ରୀ ଦେଲେ ଦାୟିତ୍ୱ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର ଟୁଇନ୍ ସିଟିରେ ଖୋଲିବ ତିନୋଟି ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଶାଖା କୋର୍ନୁରରେ ଚପର କ୍ରାସ୍ ଘଟଣା ଚିକିତ୍ସିତ ଅବସ୍ଥାରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ମୃତ୍ୟୁ ଜାଡ଼ରେ ଥରୁଛି ଓଡ଼ିଶା ଦାରିଙ୍ଗବାଡ଼ିରେ ତାପମାତ୍ରା ସାତ ଦଶମିକ ପାଞ୍ଚ ଡିଗ୍ରୀ ରାଜ୍ୟରେ ଯେତିକି ଖଣିଜ ପଦାର୍ଥ ଅଛି ଓଡ଼ିଶା ଦେଶର ଅଷ୍ଟ୍ରେଲିଆ ହୋଇପାରିବ ଓଡ଼ିଶାରେ ମୁଣ୍ଡପିଛା ଆୟ ଦେଶ ତୁଳନାରେ ଅଧିକା ନୀତି ଆୟୋଗ ରାଜୀବ କୁମାର ପଶ୍ଚିମବଙ୍ଗରେ ପଶିଲା ଓମିକ୍ରନ୍ ସଂକ୍ରମିତ ହେଲା ସାତ ବର୍ଷରେ ଛୁଆ ରାଜ୍ୟରେ ଓମିକ୍ରନ୍ ଭୟ ସୀମାନ୍ତ ଜିଲ୍ଲାକୁ ଫୋକସ୍ ଟିକାକରଣକୁ ଅଧିକ ଗୁରୁତ୍ୱ ଓମିକ୍ରନ୍ ପାଇଁ ଆସିଲା ନୂଆ କିଟ୍ ଆଇଆଇଟି ଦିଲ୍ଲୀର କୁସୁମ୍ ସ୍କୁଲ୍ ଅଫ୍ ବାୟୋଟେକ୍ନୋଲୋଜି ଅଫ୍ ସାଇନ୍ସ ପକ୍ଷରୁ ଏକ ଆର୍ଟି ପି ସିଆର୍ ଭିତ୍ତିକ ପରୀକ୍ଷା କିଟ୍ ବିକାଶ କରାଯାଇଛି ବଢ଼ିଲା ସୁମିତ ତପସ୍ୱିନୀଙ୍କ ଅଡ଼ୁଆ ଶେଷ ପର୍ଯ୍ୟନ୍ତ ଲଢ଼ିବି କହିଲେ ତପସ୍ୱିନୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟର ବ୍ୟବସ୍ଥାରେ ହେବ ନବକଳବର ଏଥର ପୋଷ୍ଟ ଜଗିବେ ଦୁଇଶହ ଛାତ୍ରଛାତ୍ରୀ ରାଜ୍ୟରେ ବଢ଼ିଲା କରୋନା ଗ୍ରାଫ୍ ଚବିଶ ଘଣ୍ଟାରେ ବାହାରିଲା ଦୁଇଶହ ଅଠର ପଜିଟିଭ୍ ଦେଶରେ କୋଭାକ୍ସିନ୍ ନେଇଥିବା ଲୋକଙ୍କୁ ପ୍ରଥମେ ବୁଷ୍ଟର ଡୋଜ୍ ଦିଆଯିବ ଚିତ୍ତରଞ୍ଜନ ମୃତ୍ୟୁ ମାମଲା କ୍ରାଇମ୍ବ୍ରାଞ୍ଚ ତଦନ୍ତ କରିବାକୁ ପୋଲିସ୍ ଡିଜିଙ୍କ ନିର୍ଦ୍ଦେଶ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା କେନ୍ଦ୍ରାପଡ଼ା ରାଜ୍ୟରେ ସାତଟି ସ୍ଥାନରେ ଇକୋ ରିଟ୍ରିଟ୍ ଆରମ୍ଭ ଭର୍ଚୁଆଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାରାଦ୍ୱୀପରେ ନଦୀ ମହୋତ୍ସବ ଆରମ୍ଭ ଦୁର୍ଦ୍ଦାନ୍ତ ମାଓନେତା ଦୁବାଶି ଶଙ୍କରଙ୍କୁ ଝାରପଡ଼ା ଜେଲ୍ରେ ଜେରା କରିବ ଏନ୍ଆଇଏ ମାଲକାନାଗିରିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଗୁରୁତର କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବହିଷ୍କାର ଦାବି କଲେ ବିରୋଧୀ ଗୃହ ମୁଲତବୀ କୃଷକ ମୃତ୍ୟୁ ଘଟଣା ଲକ୍ଷ୍ମୀପୁର ଖେରି ପୁଲୱାମାରେ ସୁରକ୍ଷା ବାହିନୀ ସହ ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ବ୍ରିଟେନ୍ରେ ଫୁଲ୍ ସ୍ପିଡ୍ରେ ମାତୁଛି ଓମିକ୍ରନ୍ ଆଗକୁ ସାଙ୍ଘାତିକ ହୋଇପାରେ ଚେତାବନୀ ବିରାଟ କୋହଲି କରିବେ ପ୍ରେସ୍ କନଫରେନ୍ସ ପ୍ରେସ୍ କନ୍ଫରେନ୍ସ ଦିନିକିଆ ଅଧିନାୟକ ପଦବୀରୁ ହଟିବା ପରେ ଆଜି ପ୍ରଥମ ଥର ପାଇଁ ଖୋଲିବେ ମୁଁ ରୋହିତଙ୍କ ସହିତ ମୋର ଭଲ ସମ୍ପର୍କ ଅଛି କହିଲେ ବିରାଟ ଦକ୍ଷିଣ ଆଫ୍ରିକା ଗସ୍ତରେ ଗୋଟିଏ ଦିନ କ୍ୱାରେଣ୍ଟାଇନ୍ରେ ରହିବ ଟିମ୍ ଇଣ୍ଡିଆ